ଜୟ ଜଗନ୍ନାଥ ଜୟ ଶ୍ରୀରାମ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସକାଳୁ ସକାଳ ମାନେ ଆଜି ରୋଷେଇ ଆଜି ହେଇନି ଆମର ଆଜି ପ୍ରଥମେ ଆମର ଭାତଟା ହେଇଯାଇଛି। ଏପଟେ ମିକ୍ସ ଭେଜ୍ ତରକାରୀ ହେବ। ଗ୍ରୀନ୍ ମଟର ଗାଜର ଆଉ ବିନ୍ସ ସିମ କଖାରୁ ଆଳୁ ମାଟି ଆଳୁ ମୂଳା ଏପଟରେ ବି ସୋୟାବିନ୍ ବି ଅଛି ଆମର ସୋୟାବିନ୍ଟା ଅଛି ସବୁ ମିକ୍ସ ତରକାରୀ ଆଜି ହେବ ହେଲା। ଟମାଟର ଜିରା ଗୋଲମରିଚ ରସୁଣ ପିଆଜ ଆଉ ଜୁଆଣି ଏଥିରେ ଜିରା ଆଉ ଗୋଟା ଧନିଆ ସବୁ ମିକ୍ସ କରିକିନା ତ ପିଆଜ ପକେଇ ଦେଇଛି। ଯେହେତୁ ଗୋଟା ମସଲା ବଟା ହେଲା ପକେଇ ଦେଇଛି। କାଶ୍ମୀର ଚିଲି ପାଉଡର ପଡ଼ିଲା ବୁଲେଇ ନେବି ଅପରା ଘର ପକେଇଲା ଲକ୍ଷ୍ୟ ଆମକୁ ଗେଲ सुंदर सुंदर तेरे नाम क्या है चिकन मसला लुण हल्दी गुंडा पकई देছি। ଆଉ ଓହ୍ଲେଇଲା ବେଳକୁ ମୁଁ ଲାଷ୍ଟକୁ ମେଥି ପତ୍ରଟା ପକେଇବି। ଏପଟେ ମୁଁ ସବୁ ଯାକ ସୋୟାବିନ୍ ଖାଇଦେଲାଣି। ଏପଟେ ଭିତରେ ମୋର ପରିବା ପକେଇ ଦେଇଛି। ଯେହେତୁ ମସଲାଟା ଆମର ମସଲା କଷି ହେଇଥିଲା ପରିବାଟା ବି କଷି ହେଇଥିଲା ପାଣି ଦେଇକିନା ଘୋଡ଼େଇ ଦେଲେ ହେଇଯିବ। ମୁଁ ତେଲରେ ସବୁ ଭଜା ହେଇକିନା ଆଳୁ ମୂଳା ମାଟି ଆଳୁ ଗ୍ରୀନ୍ ମଟର ସୋୟାବିନ୍ ସିମ ସଜନା ଛୁଇଁ ବିଟ୍ ଗାଜର କଖାରୁ ବିନ୍ ଛୁଇଁ ସବୁ କେବଳ ଖାଲି ପନିରଟା ପଡ଼ିନି ନା ସବୁ କିଛି। ଆଉ ଲାଷ୍ଟକୁ ଓହ୍ଲେଇଲା ବେଳକୁ ଏତେ ଗୋଟେ ମସଲା ଦିଆହେବ। ଆଉ ଜିରା ଭଜା ହେଇଛି ତେଜପତ୍ର ଆଉ ଡାଲଚିନି ତ ଗୁଣ୍ଡ ହେଇକିନା ରଖା ହେଇଛି। ସେଟା ଓହ୍ଲେଇ ସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର ପଡ଼ି ହେବ ଆଉ ସେ ଗୁଣ୍ଡଟା ପଡ଼ିବ। ଏମିତି ତରକାରୀ ଏଇଭଳିଆ କରିକିନା ରୁଟିରେ ହଉ ଭାତରେ ହଉ କିମ୍ବା ପଖାଳରେ ହଉ ଅଳ୍ପ ହାଲକା ପ୍ରତି ଝୋଳଟା ରଖିବେ ସବୁଥିରେ ଖାଇପାରିବେ। ମୋର ଅଳ୍ପ ଅଳ୍ପ ଝୋଳ ଅଛି। ସେଥିରେ ଜିରା ଲଙ୍କା ଆଉ ଗୋଟା ତେଜପତ୍ର ଗୋଲମରିଚ ଡାଲଚିନି ଏଥିରେ ଗୁଣ୍ଡ ପକେଇକିନା